पछि रह गया मु चौधरी को के न कई पछि हर मड़ जाई पु तई बरानी हां ओ तक मथिया आउ से सन आ कोन सने कथा कई पछि उसा से तक गा तक रो या मु पर त बहादुर ए ढेते न अपनी के नमस्कार कर जी हो साउ शांति ବସିଥିବା ମୋର ଜଜମଧୁକୁ ଜୁହାର ହଉଛି ଆଜ୍ଞା କେତେ ଦିନ ପରେ ବାଟ ପ୍ରଧାନୀ ନମସ୍କାର ଆଜ୍ଞା ଏ ସାଠୁ ଗ୍ରାଜିଆକୁ ଏଇ ବନବାସପୁର ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି ଏହା କିଏ କିଏ କରୁଛ କଣ କରିବି ଆଜ୍ଞା ପିଇକିନି ଶୋଇଥିଲି କୁକୁର ମୂର୍ତ୍ତି ବାର ଠିକି ଯାଉଛି ଟୋକା ମିଲେଟର ପିଡ଼ିଛି ଇଂଲିଶ ମାଲ ଟିକେ ପକେଇଥିଲା ମହୁଲି ଟିକେ ପଡ଼ିଗଲା ପହଞ୍ଚ ହେଇକି ନଥିଲା ପୁରା ଟୋଟାଲ ହାରାଲ ପାଖରେ ତ ଜୋର ପଡ଼ିଛି ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି ତେଣୁକରି ଆପଣ ମାନଙ୍କୁ ବିନୀତ ଅନୁରୋଧ କରୁଛି ଯେ ଆଜ୍ଞା ମାନେ ମାର୍ଚ୍ଚ 15 ତାରିଖ ଦିନ ଆଜ୍ଞା ସମସ୍ତେ ଡ୍ରାଇଭର ମାନଙ୍କୁ ଆଜ୍ଞା ବିନୀତ ଅନୁରୋଧ କରୁଛି ସେଇଦିନ କେହି ଆଜ୍ଞା ଡ୍ରାଇଭର ହ୍ୟାଣ୍ଡେଲ ଧରିବେନି ଆଜ୍ଞା ହ୍ୟାଣ୍ଡେଲ ଛାଡ଼େ ହ୍ୟାଣ୍ଡେଲ ପୁରା ଛାଡ଼େ ନହେଲେ ଖାଲି କୁଚୁଟା ଗୁଳା ଖାଇବ ଆଜ୍ଞା ମାନେ କେହି ଡ୍ରାଇଭର ଆଜ୍ଞା ମାନେ ଧରିବେନି କି ଏବଂ ଆଜ୍ଞା ନାରୀ ନିର୍ଯାତନା କେହି ଦେବେନି ଆଜ୍ଞା କିମ୍ବା ଭ୍ରୂଣ ହତ୍ୟା କେହି କରିବେନି ସଦାବେଳେ ନାରୀମାନଙ୍କୁ ସମ୍ମାନ ଦବା ଆଉ ଆଜ୍ଞା ଖରାପ ପାଖରେ ଆଜ୍ଞା ପାଦରେ ଜୋତା ମୁଣ୍ଡରେ ଛତା ଦେବେ ବୋତଲ ଟିକେ ଧରିବେ ପାଣି ବୋତଲ ଟିକେ ଏସବୁକୁ ମାନିକି ଉଭୟ ବ୍ୟଙ୍ଗନୃତ୍ୟକୁ ଦେଖିବା ହେବ ଆଜ୍ଞା ଆଜ୍ଞା
ଯାଉ ସାଧୁବାଦ ଆଚ୍ଛା ମୁନା ବାବୁ ଆଜ୍ଞା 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 ଆପଣଙ୍କ ପାଦ ତ ଆଜି ପଡୁନି କଣ କରିବି ଆଜ୍ଞା ଏ ବନବାସପୁର ଗାଁରେ ଆଜ୍ଞା ଯାତ୍ରା ଚାଲିଛି ଆଜି ଆମ ବନବାସପୁର ଗ୍ରାମରେ ଆଜ୍ଞା ମେଳନ ଯାତ୍ରା ଉପଲକ୍ଷେ ଆଜି ଦୁଇ ଦଳ ପ୍ରତିଯୋଗିତା ହେବାକୁ ଯାଉଛି ତେଣୁ ଶଙ୍କର ଭଗବାନ ବିଜେ କରିବେ ମତେ ଟିକେ ଛେରା ପହରା କରିବାକୁ ପଡିବ କଣ କରିବି ଆଜ୍ଞା ମୁଁ ଆଜ୍ଞା କରୁନି ଆଉ କିଏ କରିବ ଶିବ ପାର୍ବତୀ ଉପରେ ଡ୍ୟାନ୍ସ କରିବେ ଆମେ ଖାଲି ଦେଖିକି ବାବୁ ଶିବ କଣ କଲା ସେ ହଉ ଠିକ ଅଛି ବାବୁ ଆଉ ସମୟ ସ୍ୱଳ୍ପ ଡାକନ୍ତୁ ଆଲବମ ପଦେ ପଦେ ହବ ଏଇନାକେ ପ୍ରାଚୀନ ଦଣ୍ଡ ଶୈଳୀରେ ଡାକିବେ ଆସିଲା ପରେ ମେହେନ୍ଦ୍ରାଣୀ ଆଲବମ ହବ ଶିବ ପାର୍ବତୀ ବିରିଜ ମାନ କରିବେ ସେଠୁ ଟିକେ ଦବ ଆଧନ ଏ ସେଠୁ ଆମେ ହେତ୍ରାଣୀ ଘରର ମୁଁ ଖାଇ ପିଇକିନି ଶୋଇକି ସାଉ ଖାଇବା ଭାତ ଡାଲି ଖଟା ଦେଇକି ଏଇଟା ସେଠୁ ତାଙ୍କର କି ଯାଇନି ହଁ କରିକି ବେଲେ ରଖିବି ହଁ ତା କଡ଼ରେ ହାତ ମାରି ଦେଖୁ କଣ ଥିଲା କହୁଛି ଦେଖି
Thank you.
you
ساو اتدين قرى بهذا النوم بغيرك هذا هو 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 ¡Hila!